ସାର୍ ଆପଣ ଦେଖୁଛନ୍ତି ପୋଲିସ ମୁହଁ ବା ପୋଲିସ ମୁହଁରେ ଆଉ ଉତ୍ତର ନାହିଁ। ଅର୍ଥାତ୍ ବର୍ତ୍ତମାନ ଦେଖୁଛନ୍ତି ଆପଣ ଅଟକ ରଖାଯାଇଛି, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପୋଲିସ ଗାଡ଼ିକୁ ଲୋକେ ଅଟକ ରଖିଛନ୍ତି ଏବଂ ଏ ଯେଉଁ ମ୍ୟାଡ଼ାମ ରହିଛନ୍ତି ଆମେ ଆପଣଙ୍କୁ ଦେଖାଉଛୁ ଯେ ଏବେ କାଚ ଟେକିବାକୁ ବାହାରିଲେନି, ପ୍ରଥମେ ପ୍ରତିକ୍ରିୟା ରଖୁନଥିଲେ ଏବଂ କୌଣସି ପ୍ରକାର ସେ ମୁହଁ ଖୋଲିବେନି ବୋଲି ପୁରା ପ୍ରତିଶ୍ରୁତି। କାହିଁକି ନା ଇଏ ସେଇ ମ୍ୟାଡ଼ାମ ଯିଏ ଦକ୍ଷିଣ କୋରିଆର ଗୋଟିଏ ଜାଗାରେ ଅର୍ଥାତ୍ ତାଙ୍କୁ ସେତେବେଳେ ପଇସା ବାଣ୍ଟୁଥିଲେ, ଲୋକେ ଅଭିଯୋଗ କଲେ, କିନ୍ତୁ ସେତେବେଳେ ମ୍ୟାଡ଼ାମ ସେଠି ଛାଡ଼ି ଦେଇକି ଆସିଲେ, ପୁଣି ଆଉ ଗୋଟିଏ ଜାଗାରେ ଅଟକାଉଛନ୍ତି, ତାଙ୍କୁ ଛାଡ଼ିଦେଲେ। ସିଧାସଳଖ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଇଏ ଗାଁ ନାଗର ଖଙ୍ଗର 8 ନମ୍ବର ବୁଥ, ଅଲିନଗର ଖଙ୍ଗର 8 ନମ୍ବର ବୁଥ। ସିଧାସଳଖ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଗାଡ଼ିକୁ ଅଟକ ରଖାହେଇଛି ଯେ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଫୋର୍ସ ଆଣିକି ଅର୍ଥାତ୍ ଫୋର୍ସ ଆଣିକି ଲୋକଙ୍କୁ ଭୟଭୀତ କରିବାକୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଲାଠି ମାଡ଼ କରିକି ଅର୍ଥାତ୍ ଏକ ପ୍ରକାର ପୋଲିସକୁ ଇନ୍ଷ୍ଟ୍ରକ୍ସନ୍ ହେଇଛି ଯେଉଁଠି ଟଙ୍କା ବଣ୍ଟା ଯାଉଥିବ ପୋଲିସ ସେଇଠି ପ୍ରୋଟେକ୍ସନ୍ ଦେବ। ଅର୍ଥାତ୍ ବାରମ୍ବାର ଅଭିଯୋଗ କରାଗଲା, ବାରମ୍ବାର କମ୍ପ୍ଲେନ୍ କରାଗଲା ଯେ ପ୍ରକୃତରେ ଶାସକ ଦଳ SSG ମହିଳାଙ୍କଠୁ ଆରମ୍ଭ କରିକି ଲୋକଙ୍କୁ ଟଙ୍କା ବାଣ୍ଟିବା ପାଇଁ ସବୁବେଳେ ଚେଷ୍ଟା କରୁଛି, କିନ୍ତୁ ପୋଲିସ ସବୁ ତଥ୍ୟ ପ୍ରମାଣ ଥିବା ସତ୍ତ୍ୱେ କୌଣସି ପ୍ରକାରର ପଦକ୍ଷେପ ନେଲାନି। ଦେଖନ୍ତୁ ବର୍ତ୍ତମାନ ସମୟରେ ଏ ଅଞ୍ଚଳରେ ବର୍ତ୍ତମାନ ସମୟରେ ପୋଲିସ ଗାଡ଼ିକୁ ଅଟକ ରଖାଯାଇଛି ଏବଂ ପୋଲିସ ଗାଡ଼ିକୁ ଅଟକ ରଖାଯାଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ଆପଣ ଦେଖନ୍ତୁ ଶତାଧିକ ଗ୍ରାମବାସୀ ବର୍ତ୍ତମାନ ସମୟରେ ଆଜ୍ଞା କଣ ହେଲା ଏଠି ଘଟଣା, ପଇସା ବାଣ୍ଟୁଥିଲେ ସେଠୁ ଆମେ ଦେଖିଲୁ, ଆମେ ଗୁପ୍ଚୁପ୍ ଖାଉଥିଲୁ, ଗୁପ୍ଚୁପ୍ ଖାଇଲା ପରେ ସେ ପଇସା ଦେବ ଆମେ ପଚାରିଲା ବେଳକୁ ସେ କହୁଛନ୍ତି ଏତିକି ମୁଁ ଶୁଣିଛି ବୁଝିଲେ। ଆମେ କାହିଁ ଅଟକେଇବୁ, ଆମେ ଦଶିକି ଦେଇ ସାରିଲା ପରେ ମୁଁ ସାର ନିଜେ ମ୍ୟାଡାମକୁ ହ୍ୟାଣ୍ଡଓଭର କଲି ଏଇଠି, ସେ ବାବୁଙ୍କୁ ଯେତେବେଳେ ପଇସା ନିଜେ ଷ୍ଟେଟ୍ ହ୍ୟାଣ୍ଡରେ ଧରେଇଲୁ, ଏଇ ମ୍ୟାଡାମକୁ ନିଜେ ହ୍ୟାଣ୍ଡଓଭର କରେଇଲି, ମୁଁ ନିଜେ ମ୍ୟାଡାମକୁ ହ୍ୟାଣ୍ଡଓଭର କରେ, ଏ ନିଜେ ମୋ କତିରେ ଭିଡ଼ିଓ ଅଛି, ଏ ମ୍ୟାଡାମ ନିଜେ ଖୋଲିଲେ, ସେ ତାଙ୍କୁ ଖୋଲି ସାରିଲା ପରେ ପୁଣି ତାଙ୍କୁ କହିଲେ ପଳାଅ, ଏଇ ମ୍ୟାଡାମ ଏଇ ନିଜେ ଚଢ଼େଇ ଦେଇକି କହୁଛନ୍ତି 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 ଆପଣ ଧୋଇଲେ ନାହିଁ, ଆମେ କାହିଁକି ଧୋଇବୁ, ଆପଣଙ୍କୁ ହ୍ୟାଣ୍ଡଓଭର କରୁଛୁ, ମ୍ୟାଡାମ ପଇସା ରଖିଛନ୍ତି, ସରପଞ୍ଚ ମୋବାଇଲ ଆମ କତିରେ ଅଛି, ନିଜେ କଳଟା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜେଡ଼ିର ସରପଞ୍ଚକୁ ଚଢ଼େଇ ଦେଲେ ମ୍ୟାଡାମ। ଆପଣଙ୍କୁ ଦିଆହେଲା ପରେ ଆପଣ ଛାଡି ଦଉଛନ୍ତି, ମିଛରେ SDPO କହୁଛନ୍ତି ଖସିଗଲା ବୋଲି, ମ୍ୟାଡାମ ଆପଣଙ୍କୁ ଲୋକେ ଦେଲେ ତାପରେ ଆପଣ କହୁଛନ୍ତି ଫେରାର ହେଇଗଲା ବୋଲି, ମ୍ୟାଡାମ ଆପଣଙ୍କୁ ଲୋକେ ଦେଲେ ତାପରେ କହୁଛନ୍ତି ଫେରାର ହେଇଗଲା ବୋଲି, ମ୍ୟାଡାମ ଆପଣ ପଇସା ନେଇଛନ୍ତି ନା ଉପରିସ୍ଥ ଅଧିକାରୀ